ଜନବିରୋଧୀ କେନ୍ଦ୍ରୀୟ ବଜେଟ୍ ଡାଉନ୍ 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 ଯୁବ ବିରୋଧୀ କେନ୍ଦ୍ର ବିରୋଧ ଡାଉନ୍ ଡାଉନ୍ ଯୁବ ବିରୋଧୀ କେନ୍ଦ୍ର ଡାଉନ୍ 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 ନିର୍ମଳା ସୀତାରମଣ ଡାଉନ୍ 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 ବିରୋଧୀ ଯୁବ ବିରୋଧୀ କେନ୍ଦ୍ରୀୟ ବଜେଟ୍ ଛି ଅଛି କୃଷି ବିରୋଧୀ କେନ୍ଦ୍ରୀୟ ବଜେଟ୍ ଡାଉନ୍ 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 ମୋଦି ଠିକ ନଳିନୀକାନ୍ତ ନାୟକ ମୁଖପାତ୍ର ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଦେଖନ୍ତୁ 2023-24 ପାଇଁ କେନ୍ଦ୍ର ସରକାର ବା ନିର୍ମଳା ସୀତାରମଣ ଯେଉଁ ବଜେଟ୍ ଆଣିଲେ ବଜେଟ୍ରେ ଶିକ୍ଷା କ୍ଷେତ୍ରରେ କୌଣସି ପ୍ରାବଧାନ ନାହିଁ ଶିକ୍ଷା କ୍ଷେତ୍ରରେ ବଜେଟ୍ ରାଶି କମିଯାଇଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟ୍ ରାଶି କମିଯାଇଛି ଏବଂ ଯେଉଁପରି ଭାବରେ ଯୁବକମାନଙ୍କ ପ୍ରତି ବଜେଟ୍ରେ କିଛି ନାହିଁ ବର୍ଷକୁ 2 କୋଟି ନିଯୁକ୍ତି ଦେଇଥିବା ସୁଯୋଗ ଦେବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଧାନମନ୍ତ୍ରୀ କହିଥିଲେ ସେ ନିଯୁକ୍ତି ସହ ସୁଯୋଗ ସୃଷ୍ଟି କରିବା ପାଇଁ ବଜେଟ୍ରେ କିଛି ପ୍ରାବଧାନ ନାହିଁ ତେଣୁ ଏ ବଜେଟ୍ ହେଉଛି ସମ୍ପୂର୍ଣ୍ଣ ଭାବେ ନୈରାଶ୍ୟଜନକ ବଜେଟ୍ ଯେଉଁ ବଜେଟ୍ରେ ଯେଉଁମାନେ ରାଷ୍ଟ୍ରର ପୁଞ୍ଜି ଛାତ୍ର ଓ ଯୁବ ସେମାନଙ୍କ ପାଇଁ କିଛି ପ୍ରାବଧାନ ନାହିଁ ସେମାନଙ୍କ ପାଇଁ ବଜେଟ୍ରେ କିଛି ନାହିଁ ଏବଂ ଏ ବଜେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ କୃଷି ବଜେଟ୍ କେବଳ 6,000 ବର୍ଷକୁ ଦେଇଦେଲେ ଯେ କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ ତା ନୁହେଁ ଏ ବଜେଟ୍ରେ କୃଷକମାନଙ୍କର ଯେଉଁପରି ଭାବରେ ତାଙ୍କର ଆୟ ବଢ଼ିବ ସେହିପରି ଭାବରେ କୃଷକମାନଙ୍କ ପାଇଁ କିଛି ନାହିଁ ମଣ୍ଡି ପାଇଁ କିଛି ନାହିଁ MSPର ପ୍ରାବଧାନ ଏ ବଜେଟ୍ରେ କିଛି ନାହିଁ ତେଣୁ ସମ୍ପୂର୍ଣ୍ଣ ଭାବେ ଏ ବଜେଟ୍ ହେଉଛି ନୈରାଶ୍ୟଜନକ ବଜେଟ୍ ଏବଂ ଯେଉଁ ଦିଶାହୀନ ବଜେଟ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିଛନ୍ତି ଏହା କେବଳ ଇଲେକ୍ସନ୍ ମୋଡ୍ ବଜେଟ୍ ଯେଉଁମାନେ ଦେଶରେ 9ଟି ରାଜ୍ୟରେ ଯେଉଁ ନିର୍ବାଚନ ଅଛି ତାକୁ ଆଖି ଆଗରେ ରଖି ଏ ବଜେଟ୍ ହେଇଛି ଏ ବଜେଟ୍ରେ ଛାତ୍ରମାନଙ୍କ ପାଇଁ କିଛି ନାହିଁ ଯୁବକମାନଙ୍କ ପାଇଁ କିଛି ନାହିଁ କୃଷକମାନଙ୍କ ପାଇଁ କିଛି ନାହିଁ ଏବଂ ଏ ବଜେଟ୍ରେ ବିଶେଷ କରି ଯେଉଁପରି ଭାବରେ ଦରଦାମ ବୃଦ୍ଧି ପାଉଛି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଏ ବଜେଟ୍ରେ କିଛି ନାହିଁ ଯୁବକମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଏ ବଜେଟ୍ରେ ମଧ୍ୟ କିଛି ନାହିଁ ତେଣୁ ଏହି ବଜେଟ୍କୁ ଆମେ ଆଜି ବିରୋଧ କରୁଛୁ ଭୁବନେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଆମେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନିର୍ମଳା ସୀତାରମଣଙ୍କ କୁଶବଦଳା ଦାହ କରି ବଜେଟ୍କୁ ବିରୋଧ ଏ ଯେଉଁ ବଜେଟ୍ 2023ର ଯେଉଁ ବଜେଟ୍ ହେଇଛି ଏଥିରେ ଯୁବକମାନଙ୍କ ପାଇଁ କିଛି ସୁଯୋଗ ନାହିଁ ଏବଂ ଛାତ୍ରମାନଙ୍କ ପାଇଁ ବି କିଛି ସୁଯୋଗ ନାହିଁ ଏବଂ ଚାଷୀମାନଙ୍କ ପାଇଁ କିଛି ସୁଯୋଗ ନାହିଁ ଯେଉଁଭଳି ଭାବରେ ମୋଦି ସରକାର କହିଥିଲେ 2 କୋଟି ଯୁବକମାନଙ୍କ ପାଇଁ ଚାକିରି ଦେବେ ଏଥିରେ ଚାକିରି ବି ନାହିଁ ଏହି ବିରୁଦ୍ଧରେ ଆମେ ଆଜି ଏ ବଜେଟ୍କୁ ବିରୋଧ କରି ଭୁବନେଶ୍ୱର ଯୁବ କଂଗ୍ରେସ ପକ୍ଷରୁ ଏ ଆନ୍ଦୋଳନ କରାଯାଇଥିଲା ଏବଂ ଏ ବଜେଟ୍କୁ ଆମେ ବିରୋଧ କରୁଛୁ ଯୁବ କଂଗ୍ରେସ ପକ୍ଷରୁ ଏବଂ ଚାଷୀମାନଙ୍କ ପାଇଁ କିଛି ନାହିଁ କି ଯୁବକମାନଙ୍କ ପାଇଁ ଏବଂ ଛାତ୍ରମାନଙ୍କ ପାଇଁ ଏକ ହାସ୍ୟ ଏବଂ ଫମ୍ପା ବଜେଟ୍ ବୋଲି ଆମେ କହୁଛୁ କାଲି ରେଳ ବଜେଟ୍ ମଧ୍ୟ ଆସିଛି କେନ୍ଦ୍ର ଦେଇନି ଛାତ୍ରମାନଙ୍କ ପାଇଁ ନୂଆ ଜବ୍ କିଛି ଦେଇନି ଏ ବଜେଟ୍ ହେଲା ଫମ୍ପା ବଜେଟ୍ ଆପଣମାନେ ନିଜେ ଜାଣିଛନ୍ତି ମୋଦି ହେଲା ଗୋଟେ ଜୁଲମ ସରକାର ଆଉ ଯେଉଁଭଳି ଭାବରେ ଛାତ୍ର ଯୁବକମାନଙ୍କ ପାଇଁ ଏଠି କିଛି ସୁଯୋଗ ନାହିଁ ଆମେ ସେଇପାଇଁ ଆଜି ରାଜରାସ୍ତାରକୁ ଓହ୍ଲାଇଛୁ ରଞ୍ଜିତ ପାତ୍ର ଭୁବନେଶ୍ୱର ଯୁବ କଂଗ୍ରେସ ସଭାପତି